ଦେଶ ସ୍ୱାଧୀନତାର 75 ବର୍ଷ କ୍ରମରେ ଦେଶର ବିଭିନ୍ନ ସ୍ଥାନରେ ଆଜାଦି କା ଅମୃତ ମହୋତ୍ସବ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇସାରିଥିବା ବେଳେ ଏବେ ଦେଶ ଅମୃତ କାଳ ଦେଇ ଗତି କରୁଛି। ଏହି କ୍ରମରେ ଦେଶର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଶହୀଦମାନଙ୍କର ସ୍ମୃତିଚାରଣ କରିବା ସହିତ ବିଭିନ୍ନ କାର୍ଯ୍ୟକ୍ରମ କରିବା ପାଇଁ ଆହ୍ୱାନ ଦେଇଛନ୍ତି। ଆଜି ଆମେ ରହିଛୁ ନୀଳକଣ୍ଠପୁର ଗାଁରେ। ନୀଳକଣ୍ଠପୁର ଗାଁ ହେଉଛି ଢେଙ୍କାନାଳ ଜିଲ୍ଲା ଭୁବନ ବ୍ଲକ ଅଧୀନରେ। ଏହି ଗାଁର ଏକ ବିଶେଷତ୍ୱ ରହୁଛି, ଏହି ଗାଁ ହେଉଛି ଭାରତର ସର୍ବକନିଷ୍ଠ ଶହୀଦ ବାଜି ରାଉତଙ୍କ ଗାଁ। ଆଉ ଆଜି ଆମର ଅର୍ଗସ୍ ଟିମ୍ ପହଞ୍ଚିଛି ସେହି ନୀଳକଣ୍ଠପୁର ଗାଁରେ, ଏବଂ ଆମର ସୌଭାଗ୍ୟ ସେହି ଶହୀଦ ବାଜି ରାଉତଙ୍କର ସେଦିନର ଘଟଣା ଯିଏ ପ୍ରତ୍ୟକ୍ଷଦର୍ଶୀ ଭାବେ ଦେଖିଥିଲେ ତାଙ୍କର ଜଣେ ବାଲ୍ୟ ବନ୍ଧୁ କାହ୍ନୁଚରଣ ମଲ୍ଲିକ, ସେ ଆମ ସହିତ ଆଜି ଯୋଡ଼ି ହୋଇଛନ୍ତି। ଆମେ ତାଙ୍କ ସହିତ ବିସ୍ତୃତ ଭାବେ ଆଲୋଚନା କରିବା, ସେଦିନର ଘଟଣା ସମ୍ପର୍କରେ ବିସ୍ତୃତ ଭାବେ ଜାଣିବା। ମଉସା, କାର୍ଯ୍ୟକ୍ରମକୁ ସ୍ୱାଗତ କରୁଛି। ସେଦିନ କ'ଣ ସବୁ ଘଟଣା ଘଟିଥିଲା? ସେଦିନ କ'ଣ ଇଏ କାମାକ୍ଷା ମଢ଼ି ମହୁଲପାଳ ଆଡ଼ୁ ଆସିଲେ ଭୁବନରେ ପହଞ୍ଚିଗଲେ ସକାଳ 7ଟାରେ। 7ଟାରେ ପହଞ୍ଚିଗଲେ ଇଂରାଜୀ ସବୁ ଫୌଦମାନେ ଗୋଟେ ଝାଟିଆ ଜଙ୍ଗଲରେ ବସିକି ସଭା କଲେ। ସଭା କଲେ ଗୋଟେ ଇଏ ନଖନାୟକ ବୋଲିକିରି ଜଣେ ତାକୁ ଗୁଳି କରିଦେଲେ। ଗୁଳି କରିଦେଲାଠୁ ଭୁବନିଆ ତାଙ୍କୁ ତଡ଼ିଲେ, ଫୌଦମାନଙ୍କୁ ତଡ଼ିଲେ। ସେ ଆସି ଭୁବନିଆ ଜଣେ ସାଇକେଲ ମାରି ପଳେଇ ଆସିଲା ନୀଳକଣ୍ଠପୁରୁ, କହିଲା ଫୌଦ ଆସୁଛନ୍ତି, ଗୋଟେ ମାରିଦେଇଛନ୍ତି, ଆଉ ତୁମେ ଡଙ୍ଗାରେ ଯିବେ ବୋଲିକିରି। ଇଏ ତ ଡଙ୍ଗାଟି ଆମେ ଦେଶରେ କରିଥିଲୁ ପାଳି କରିକିରି ଜଗଉଁ। ସେଦିନ ବାଜିଆ ପାଳି ଥିଲା, ବାଜିଆ ଡଙ୍ଗାରେ ଜଗିଥିଲା। ତାକୁ କହିଲେ, କହିଲେ ତୁ ଡଙ୍ଗାଟା ଫିଟେଇକି ନେଇଯା ତଳକୁ, ଫୌଦ ଆସୁଛନ୍ତି। ଆମ ଗାଁ ବାଲା ଠେଙ୍ଗାବାଡ଼ି ଧରିକିରି ଗଲେ ଅଧା ବାଟକୁ, ସେ ସେଠି ଠେଲା ମେଲା ହେଇକିରି ଆସିଲେ। ଡଙ୍ଗା ଦେଖିଲେ ଯେ ଘାସରେ ଡଙ୍ଗା ନାହିଁ, ବାଜିଆ ନେଇକିରି ଯାଉଛି ଆରି ଅଥରା କରେ କରେ ଗଲେ ଭାରି ଫୌଦଗୁଡ଼ା ଅଥରା କରେ କରେ ଯାଇକିରି ଡାକିଲେ ତାଙ୍କରି ଘର ସିଧା ହେଇଛି ବାଜିଆ ଘର ସିଧା। ଏ ପିଲା ଡଙ୍ଗା ଆଣେ ନା ମୁଁ ନେବି ନାହିଁ, ନା ମୁଁ ପାରହେବି ନାହିଁ। ଏମିତି 2-3 ଥର ଡାକିଲେ ନ ଆଣିଲା, ଲଗେଇଦେଲେ ଗୋଟେ ଗୁଳି, ଏକାଥରେ ତା ଖପୁରୀ ଉଠେଇଦେଲା। ଖପୁରୀ ଉଠେଇଦେଲେ ପଡ଼ିଗଲା ବଡ଼ ଡଙ୍ଗାରେ। ଗାଁ ବାଲା କାନ୍ଦି ବୋବେଇ ଏଠୁ ହୋ ହୋ ହା ହେଇକିରି ଜଣେ ପହଁରିକିରି ଘିତି ଆଇଲା, ଜଣେ ପହଁରିକି ଡଙ୍ଗାଟା ଘିତି ଆସିକିରି ବାଜିଆକୁ ପଦାକୁ ବାହାର କଲା ବେଳକୁ ଫୌଦ ଗୁଡ଼ାକ ସବୁ ଚଢ଼ିଗଲେ ଡଙ୍ଗାରେ। ଚଢ଼ିଗଲା ବେଳକୁ ଇଏ ସୁତିଆ ଲଗେଇକିରି ଭିଡ଼ି ରଖିଲେ, ଭିଡ଼ି ରଖିକିରି ଇଏ ସୁତିଆ କାଟି ଦେଇକିରି ପେଲି ଦେଇକିରି ହାତରେ ବାହି ଦେଇକିରି ପଳେଇଲେ। 10 ହାତ ଖଣ୍ଡେ ଯାଇଛନ୍ତି, ହେଲେ ଯେଉଁମାନେ କହୁଥିଲେ ଧର ଧର ମାର ମାର ଛାଡ଼ ନା, ସେଇମାନଙ୍କୁ ଗୁଳି କରି ମାରିଦେଲେ। ତାଙ୍କ ନାଁ କହିବି, ହୁର୍ଷି ପ୍ରଧାନ, ନଖଣ ମଳିକି, ପାଣୁ ଲେଙ୍କା, ଫଗୁ ସାହୁ, ନଟମଳିକି, ଇଏ ମନେ ହଉନି, ଏଇଟା ଗଙ୍ଗାଧର ସାହୁ, ଭାସ୍କର ସାହୁ, ଦିନାମଳିକି, ଏମିତି ସବୁ ହୁର୍ଷି ପ୍ରଧାନ, ଏମିତି ସବୁ ମାରି ସବୁ ଗୁଳି ଖଣ୍ଡିଆ ହେଇ, କିଏ ମଲା କିଏ ଖଣ୍ଡିଆ ହେଇଗଲା, ଏମିତି ସବୁ ହେଇଗଲେ ହେଇଗଲେ ଯେମିତି ସେ ପଳେଇଲେ ନା। ଇଏ କାନ୍ଦି ବୋବେଇ ଖାଲି ରକ୍ତ ଖାଲି ମାଡ଼ି ଯାଉଥାଏ ନଈକି, କାନ୍ଦି ବୋବେଇ ଗୋଟେ ଡଙ୍ଗା ଆଣିକିରି ଶବଗୁଡ଼ାକ ସବୁ ନଦିଲେ, ନଦିକିରି ପଠେଇଦେଲେ ଜେନାପୁର, ଜେନାପୁରଠୁ ଗାଡ଼ି କରିକିରି ପଠେଇଦେଲେ କଟକ, କଟକରୁ ଶବ ସଂସ୍କାର କରି ଆସିଲେ। ଆସିକିରି ଦେଖିଲେ ଯେ ଘରେ ଝିଅ ବୋହୁ କେହି ନାହାନ୍ତି, ଗୋଟେ କିରି ଘର ଚାବି ଦେଇକିରି ପଳେଇଛନ୍ତି ସୁକିନ୍ଦା। ସବୁ ଅତ୍ୟାଚାର କଲେ, ଅତ୍ୟାଚାର କଲାଠୁ 2-3 ଦିନଟା ସେ ସବୁ ଡରିକିରି ସବୁ ପଳେଇଲେ ଘର ଛାଡ଼ିକିରି, ଏତିକି ମୁଁ ଜାଣିଛି। ମଉସା, ଏଇ ଯେଉଁ ବାଜିଆ ବା ବାଜି ରାଉତ, ସେ କେମିତି କ'ଣ ଥିଲେ, କେତେ ସାହସୀ ଥିଲେ, ସାହସୀ କେତେ ଥିଲେ? ହଁ, ସେ ସାହସୀ ଥିଲା, ସେ ବାଜି ରାଉତ ଭଲ ସାହସୀ କାଲୁ କଲା, ସାହସୀ କାପିଲା। ଆମେ ସେ ମୁଁ ଯାଏ ତା ସାଙ୍ଗରେ କାକୁଡ଼ି ବେଳକୁ, ଆଉ ହଁ କାକୁଡ଼ି ବେଳକୁ ଯାଏ, ସାହସୀ କାଟିଲା।
ପିଲାଦିନେ ତ ଆପଣ ତାଙ୍କ ସାଙ୍ଗେ ମିଶିଥିବେ, କ'ଣ କହିଲେ ପିଲାଦିନେ ଆପଣ ତାଙ୍କ ସାଙ୍ଗେ ମିଶିଥିବେ, କ'ଣ ସବୁ କରନ୍ତି ପିଲାବେଳେ ଆପଣମାନେ? ସିଏ ଘାସ କୁଟା ସିଏ ଆଣେ, ମୁଁ ତା ସାଙ୍ଗରେ ଯାଏ, ମୁଁ ବି ଘାସ କରି ଆଣେ। ହଁ, ଏମିତି ତା ମା ରାଣିଆ ରାଉତ ତାକୁ ପଚାରିଲି, ମୁଁ କହିଲା ବୋଉ କାହିଁ କାନ୍ଦୁଛୁ? ନା, ମୋ ପୁଅକୁ ପୁରା ଦୋକାନ ମାରିଦେଲେ ବୋଲେ ଏମିତି ଆଉ। ଇଏ ଥିଲେ ନୀଳକଣ୍ଠପୁର ଗାଁର କାହ୍ନୁଚରଣ ମଲ୍ଲିକ, ଯିଏକି ଭାରତର ସର୍ବକନିଷ୍ଠ ଶହୀଦ ବାଜି ରାଉତଙ୍କର ବାଲ୍ୟ ବନ୍ଧୁ, ଏବଂ ସେଦିନ ବ୍ରାହ୍ମଣୀ ନଦୀରେ ସଂଗଠିତ ହୋଇଥିବା ଏବଂ ବ୍ରିଟିଶର୍ସ ମାନଙ୍କୁ ସିଧାସଳଖ ମୁହାଁମୁହିଁ ଜବାବ ଦେଇଥିବା ବାଜି ରାଉତଙ୍କର ସଂକ୍ରାନ୍ତରେ ସେ ବିସ୍ତୃତ ଭାବେ ଆଲୋଚନା କରୁଥିଲେ। ସେଦିନ ଘଟଣା ଉପରେ ସେ ପୁନରାବୃତ୍ତି ଯେଉଁ ଆଲୋକପାତ କରୁଥିଲେ ବା ସବିଶେଷ ସୂଚନା ଦେଉଥିଲେ, ଏବଂ ଆଜିର ଏ ସୌଭାଗ୍ୟ ଥିଲା ଆଜି ଆମେ ସେହି ଶହୀଦ ବାଜି ରାଉତଙ୍କର ବା ବାଜିଆଙ୍କର ଯିଏ ବାଲ୍ୟ ବନ୍ଧୁ କାହ୍ନୁଚରଣ ମଲ୍ଲିକଙ୍କ ସହିତ ଆଲୋଚନା କଲୁ ଏବଂ ଏ କଥାଟିକି ବର୍ତ୍ତମାନ ଲୋକଲୋଚନକୁ ଆଣିବାରେ ସଫଳ ହୋଇପାରିଲୁ। ଭୁବନ ବ୍ଲକ ନୀଳକଣ୍ଠପୁର ଗାଁରୁ କ୍ୟାମେରା ପର୍ସନ ଶୁଭରଞ୍ଜନଙ୍କ ସହିତ ତପନ ଦାସ, ଅର୍ଗସ ନ୍ୟୁଜ।